ସମ୍ବାଦପତ୍ର ବିକ୍ରେତା ସଂଘ ପକ୍ଷରୁ ଚାରା ରୋପଣ କାର୍ଯ୍ୟକ୍ରମ ବୁହାଶୁଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ଛତେଇଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ସିନୁ ରେଡ୍ଡି, ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ଛତେଇ, ସହ ସମ୍ପାଦକ ରତ୍ନାକର ପ୍ରଧାନ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ମହାନ୍ତି, କମିଟି ସଭ୍ୟ ମନୋଜ ପାଲ, ହିମାଂଶୁ ମହାପାତ୍ର, ସନ୍ତୋଷ ମହାନ୍ତି, ପ୍ରଶାନ୍ତ କୁମାର ସାହୁ, ପ୍ରଭାସ ପ୍ରଧାନ, ହାରିବନ୍ଧୁ ବେହେରା, ମଣ୍ଟୁ ସାହୁ, ଉମେଶ ସାହୁ, କୁଲୁ ପଟ୍ଟନାୟକ ଆଦି ଉପସ୍ଥିତ ରହି ଶହ ଶହ ସଂଖ୍ୟାରେ ଗଛ ଲଗାଇଥିଲେ ବୁହାଶୁଣୀ ପୀଠରେ ଏବଂ କଟକବାସୀଙ୍କୁ ଏକ ମେସେଜ ଦେଇଥିଲେ, ସବୁଜ କଟକ ଏବଂ ସୁନ୍ଦର କଟକ। କଟକରୁ ବିକ୍ରମ ପ୍ରସାଦ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ। ବେଶୀ ଦାବିଲେ ଭଲ ନୁହଁ, ପକେଇ ଦିଆଯିବ ଗୋଟେ ଜାଣିଛୁ, ପ୍ରବସନ୍ତ ହେଉଛି, ଭିଡ଼ିଓ କରୁଛୁ ତାର ଯେଉଁ ଭାଷା ହେଉଛି ଛାଡ଼ିବ ଫେସବୁକ୍ ଫେସବୁକ୍ରେ ଶୁଣିବ ଶୁଣୁ। ହଁ ବାସ୍ ଦେଖ, ହଁ ନା ନା, ହଁ ହଁ ସେମିତି ଗାତ କରିଦେ, ଚାରି ପୁଣି ଚାରିଟା ଯାକ, ହଁ ସେମିତି, ହଁ ବାସ୍ ଇଏ ହେଉଛି ଗାତ, ମାନେ ପାଟି ହାତରେ ରାମ୍ପ ନା ପାଟି ନାଗିଯିବ, ଗୋଟେ କଣ୍ଟା ପେପର ପକେଇ ପାରିବୁନି, ନାଗିଯାଇଛି ଆମର, ନାଗିବ ଆମ ପାଇଁ ମଗେଇଲା ବାଲା। ଶୁଣୁ, ସେମିତି ଗଛ ପୋତା, ଦେଖ ଗଛ ଏମିତି ପୋତା ଯାଏ।